ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନରେ ଯେଉଁ ଓଡ଼ିଶାର ବରପୁତ୍ରମାନଙ୍କର ଏ ଗଠନ କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଆଜି ଯେତେବେଳେ ଓଡ଼ିଆର ଅସ୍ମିତା କଥା ବି ପ୍ରଶ୍ନ ଆସୁଛି ଏବଂ ସରକାର ମଧ୍ୟ ଯେତେବେଳେ ନୂତନ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଲା ପରେ ଆମେ ସମସ୍ତ ଓଡ଼ିଶାର ସେହି ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସମ୍ମାନ ଦେବା ସହିତ ତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛୁ ଏବଂ ନିଶ୍ଚିତ ଭାବରେ ଆଜି ରଜ ଉତ୍ସବ ଆଉ ସେହି ଶୁଭବତ୍ସରରେ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପୂର୍ବ ତାଙ୍କଠୁ ଆଶୀର୍ବାଦ ନେଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଆର ଅସ୍ମିତା କଥାକୁ ଯେଉଁ ପ୍ରଶ୍ନ ଆସିଛି ତାହା ନିଶ୍ଚିତ ଭାବରେ ସମସ୍ତ କଥାକୁ ଗୁରୁତ୍ୱ ସହିତ ଓଡ଼ିଶାକୁ ଦିଆଯିବ ଏବଂ ଆଗାମୀ ଦିନରେ ତାହାର ଠୋସ୍ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ସେଥିପାଇଁ ରୋଡ଼ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେଉଛି।